चर्चारे धर्मशाला 5T नारे टंका हरी लुट रूपांतरित विद्यालय रे नाही कलापटा आसिलानी प्रश्नपत्र कबाटरे लेखा हला प्रश्न ताकू देखी परीक्षा देले छात्र छात्री आमे कहुनु कोनसी उपांत अंचल रो कथा एभली घटना देखिबा को मिलिछि जाजपुर जिला धर्मशाला ब्लॉक अधीन अंटिया पंचायत हिंगुला सरकारी उच्च विद्यालय रे प्रथमरु अष्टम श्रेणी परीक्षा निमन्ते आगरु छात्र छात्री को कार्यसूची दिया जायथिला छात्र छात्री माने निर्धारित समय रे श्रेणी गृह रे पहुंचिथिले प्रश्नपत्र न आसीबा कारणरु परीक्षा आरंभ होई परि नथिला एभली घटना जानिबा परे अभिभावक स्कूल परिचालना कमिटी पहुंचिथिले प्रधान शिक्षयित्री एवं अभिभावक मानक मध्यरे कथा कटाकटी आरंभ होईथिला पाटरे लेखा हैनी हमर कोठी यदि पिलाटी बाहर बसथिए कोन करथिए लिखि दैथिए यदि मु तो वीडियो देखिनि कि देखिनि किंतु समथि किछ हैनी प्रथम भूल क्वेश्चन पिलांगर नाइ 11:30 बेले हम खबर पाई आसिलालु पिलांगर क्वेश्चन नाइ आउ बसिसन सब तापर आसिला परे एमदि आमे हेडमास्टर को पचारला परे से हेडमास्टर कहले जे गवर्नमेंट रो पैसा नाइ क्वेश्चन सेमथि परीक्षा हबो କେମିତି ହବ ନା ବ୍ଲାକ୍ ବୋର୍ଡ଼ରେ ଲେଖିବେ ତାପରେ ପରୀକ୍ଷା ଦେବେ ପିଲା ଆଉ ସେ ପର୍ଯ୍ୟନ୍ତ ବି କାଗଜ ଆସିନଥିଲା ଆମେ ଏଇଠି ବିଶୃଙ୍ଖଳା କରିବାରୁ ପଚାରିବାରୁ ସେ ସାଙ୍ଗେ ସାଙ୍ଗେ କାଗଜ ପାଇଁ ପଠାଇଲେ ତାପରେ ଆମେ ଥିବା ଅବସ୍ଥାରେ କାଗଜ ଯେତେବେଳେ ବଣ୍ଟାହେଲା ଆମେ ସେଟାକୁ ବନ୍ଦ କଲୁ କୋଶ୍ଚିନ୍ ତ ନାହିଁ କାଗଜ ବଣ୍ଟା ହେବ କ'ଣ ପାଇଁ ସେତେବେଳକୁ ହେଲାଣି ଗୋଟେ ଟାଇମ୍ ପିଲାଙ୍କର ଆଉ ପରୀକ୍ଷା ଦେବାରେ ମୁଡ଼୍ ଅଛି ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଖାପାଖି 400ରୁ ଉର୍ଦ୍ଧ ପିଲା ପାଠ ପଢ଼ୁଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 5T ଅଧୀନରେ ରୂପାନ୍ତରିତ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଶ୍ନପତ୍ର ଆସିବା ବହୁ ବିଳମ୍ବ ହେବାରୁ ଶିକ୍ଷକ କବାଟରେ ପ୍ରଶ୍ନ ଲେଖିଥିଲେ ଏବଂ ଏହାକୁ ଦେଖି ପିଲାମାନେ ପରୀକ୍ଷା ଦେଇଥିଲେ ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିବା ସହ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏହାସହ ଶିକ୍ଷା ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କଳାପଟା ତମ କ୍ଲାସରେ ଅଛି କେଉଁଥିରେ ଲେଖା ହେଉଛି କବାଟରେ ସବୁ କ'ଣ ଲେଖା ହେଇଛି କହିଲି କୋଶ୍ଚିନ୍ ଲେଖା ହେଇଛି କୋଶ୍ଚିନ୍ ଲେଖା ହେଇଛି କୋଶ୍ଚିନ୍ ଦେଖିକି କେଉଁଥିରେ ଲେଖିବ ତମର ଆଗରୁ କୋଶ୍ଚିନ୍ କୋଶ୍ଚିନ୍ ଦିଆଯାଏ ଆମ ପ୍ରଶାସନ ଭିତରେ ଅବଗତ ଅଛି ଆମେ ଏଇ ଖବର ପାଇଥିଲୁ କମାଗଡ଼ରେ ଏମିତି ଗୋଟେ ଅଛି ଧର୍ମଶାଳା ବ୍ଲକରେ ତୁରନ୍ତ ଆମର ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ କହିଲୁ ଏବଂ ସେ ପ୍ରଧାନ ଶିକ୍ଷକ ବିଓମାନଙ୍କୁ ମଧ୍ୟ କୁହାଯାଇଛି ଭବିଷ୍ୟତରେ ଏମିତି ହେବନି ଆମକୁ ତ ନିର୍ଦ୍ଦେଶ ଦିଆଯାଇଛି ସେଠି କୋଶ୍ଚିନ୍ ପେପର୍ କରିବେ ସେମିତି ୱାନ୍ ନବମ ଦଶମ ଅଷ୍ଟମ ନବମ ପିଲାଙ୍କ ପାଇଁ କରିବା ବ୍ୟବସ୍ଥା ଅଛି ଏ ପ୍ରକାର ଏମିତି ଆଗକୁ ନ ହେବ ସେଥିପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି ସରକାର 5T ନାମରେ ବାହାବା ନେଉଛନ୍ତି କିନ୍ତୁ ଏଠି ଦୃଶ୍ୟ କିଛି ଅଲଗା ଯଦି ଏହିଭଳି ଭାବରେ ପିଲାମାନେ ବିନା ପ୍ରଶ୍ନପତ୍ର ଏବଂ ବିନା ବ୍ଲାକ୍ବୋର୍ଡ଼ରେ ପାଠ ପଢ଼ିବେ ତେବେ ସେମାନଙ୍କ ଭବିଷ୍ୟତ କ'ଣ ହେବ ଆପଣ ବିଚାର କରନ୍ତୁ ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍